ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ଏହି ବଶୀକରଣ ଗୁଆ ମନ୍ତ୍ର ଦ୍ୱାରା ସେହି ବ୍ୟକ୍ତିକୁ ବଶୀକରଣ କରିପାରିବେ, କିନ୍ତୁ ଏହି ମନ୍ତ୍ରର କେବେ ବି ଅପବ୍ୟବହାର କରିବେ ନାହିଁ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଂ ନମୋ ଭଗବତେ ବାସୁଦେବାୟ ତ୍ରିଲୋଚନାୟ ତ୍ରିପୁର ଦେହନାୟ ଅମୁକଂ ମମବଶ୍ୟ କୁରୁ କୁରୁ ସ୍ୱାହା। ଆଉ ଥରେ ଆସନ୍ତୁ ପାଠ କରିବା। ଓଂ ନମୋ ଭଗବତେ ବାସୁଦେବାୟ ତ୍ରିଲୋଚନାୟ ତ୍ରିପୁର ଦେହନାୟ ଅମୁକଂ ମମବଶ୍ୟ କୁରୁ କୁରୁ ସ୍ୱାହା। ଏଠାରେ ଅମୁକଂ ଜାଗାରେ ଆପଣ ଯାହାକୁ ବଶ୍ୟ କରିବାକୁ ଚାହୁଁଥିବେ ସେହି ବ୍ୟକ୍ତିର ନାମକୁ ଉଚ୍ଚାରଣ କରିବେ। ଆପଣ ଯେକୌଣସି ଶନିବାର ଦିନ ସ୍ନାନ ସାରି ନିଷ୍ଠା ଏବଂ ବିଶ୍ୱାସର ସହ କିଛି ଗୁଆ ନେଇ ଏହି ମନ୍ତ୍ରକୁ 108 ଥର ପାଠ କରି ପ୍ରଥମେ ଅଭିମନ୍ତ୍ରିତ କରନ୍ତୁ। ଆପଣ ଏହି ଅଭିମନ୍ତ୍ରିତ ଗୁଆରେ ଯାହା ନାମରେ ଗୁଆକୁ ଅଭିମନ୍ତ୍ରିତ କରିଥିବେ ସେହି ବ୍ୟକ୍ତିଙ୍କୁ ପାନ ଖାଇବାକୁ ଦେଲେ ସେ ନିଶ୍ଚୟ ବଶ୍ୟ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।